Everyone, welcome back to my mini vlog. ସକାଳୁ ଉଠିକି ମୁଁ ମାର୍କେଟ ଯାଇଥିଲି, ଚିକେନ ନେଇକି ପଳେଇ ଆସିଲି। ଆଉ ତାପରେ ମତେ ଭୋକ ଲାଗିଲା, ସେଥିପାଇଁ ମୁଁ ଏଇଠି ଛୋଟ ଛୋଟ କେକ୍ ଦିଟା ଖାଇ ଦେଇଥିଲି। କେକ୍ ଖାଇ ସାରିବା ପରେ ମୁଁ ଏଇଠି ଗାଧେଇକି ପଳେଇ ଆସିଲି। ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିକି ଏଇଠି ଖାଇବା ପାଇଁ ବସି ପଡିଲି। ଲଞ୍ଚରେ ଆଜି ବନେଇଛି ଭାତ ସହିତ ଖାଲି ଚିକେନ ତରକାରୀ। ଆଉ କିଛି ବନେଇବାକୁ ଟାଇମ ହେଲାନି, କାହିଁକିନା ମତେ ସବୁ କାମ ସାରିକି ଭୁବନେଶ୍ୱର ବି ଯିବାର ଅଛି। ମୁଁ ଏକା ଯିବିନି, ମୋ ସାଙ୍ଗର ମୋର ଯିବୁ। ସେ ସେପଟେ ରେଡି ହେଇକି ପୁରା ଛିଡା ହେଇଛି ଆଉ ମୋର ଡେରି ହେଲାଣି। ମୁଁ ଜଲ୍ଦି ଜଲ୍ଦି ଏଇଠି ରେଡି ହେଇଗଲି। ଖାଲି ସନସ୍କ୍ରିନ୍ ଆଉ ଲିପଷ୍ଟିକ୍ ଲଗେଇକି ପୁରା ରେଡି ହେଇଗଲି। ହାତଟା ଖାଲି ଖାଲି ଲାଗୁଥିଲା, ସେଥିପାଇଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଆଉ ଆମେ ଦି ଜଣ ସାଙ୍ଗ ହେଇକି ବାହାରିକି ଗଲୁ। ଆଉ ବସରେ ମତେ ଏତେ ଜୋରସେ ନିଦ ଲାଗୁଥିଲା ଯେ ଆମେ ଢୁଳେଇ ଢୁଳେଇ ଯାଇକି ବାପୁଜୀ ନଗରରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଦିଟା ସିଙ୍ଗଲ ବେଡ୍ ନବାର ଥିଲା, ସେଥିପାଇଁ ଆମେ ଦୋକାନକୁ ଯାଇକି ଦେଖିବାରେ ଲାଗିଲୁ। ଆଉ ଡ୍ରେସିଂ ଟେବୁଲ ପୁରା ମସ୍ତ ମସ୍ତ ସବୁ ବନା ହେଇକି ଥୁଆ ହେଇଥିଲା, ହେଲେ ସେସବୁ ତ ଆମର ଆଣିବାର ନାହିଁ। ଆମେ ଖାଲି ସିଙ୍ଗଲ ବେଡ୍ ଦିଟା ଧରିକି ଆସିଲୁ। ବେଡ୍ ଗୁଡା ବହୁତ ୱେଟ୍ ଥିଲା, ସେ ବହୁତ କଷ୍ଟରେ ଟେକିକି ନଉଥିଲା ଆଉ ମୁଁ ତାର ମଜା ନଉଥିଲି। ବେଡ୍ କୁ ନେଇ ରଖି ସାରିଲା ପରେ ରୁମ ରେ ଦେଖେ ତ ଗୋଟେ ପାର୍ସଲ ଆସିଥିଲା। ଆଉ ମୁଁ ଆକୁ ସେଟ୍ କରିକି ଆପଣ ମାନଙ୍କୁ ଦେଖଉଛି ଏଇଟା କେମିତି ଲାଗୁଛି ଆଉ କଣ ଆସିଛି। ଆଉ ଏଇଟା ହେଲା ତାର ଫାଇନାଲ ଲୁକ୍। ଡ୍ରେସ ପଟା ରଖିବା ପାଇଁ ପୁରା ବହୁତ ଭଲ ହେଇଛି। ଯଦି ୟାର ଲିଙ୍କ ଦରକାର, ତାର କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଉପରେ ଟ୍ୟାଗ କରିଦେବି।